हेलो हाय नमस्कार मो यूट्यूब चैनल अनिल क्रिएशन को आपण मान पुनः थर स्वागत। बर्तमान जो ओडिशा सरकार चिठी कर प्रत्येक स्कूल मॉक असेंबली करने देखु आज आम विद्यालय जो पीएमसी दशरथपुर सरकारी उच्च विद्यालय किपरि मॉक असेंबली सुंदर भाव में सजाई। बर्तमान स्टेज रेडी हो जापर पिला माने आसबे आमर असेंबली कार्यक्रम आरंभ हो। देखु के सुंदर भाव में आमर सजाई यापर पिला माने आसबे एवं ठीक भाव में आमर सुचारू रूपे किपरि विधानसभा जमी विधानसभा प्रश्न उत्तर कार्यक्रम चले आम सेमती भाव में आमर आरंभ हो। देखो आसंता देखा किपरि भाव में सुसज्जित होटा देखु बाचस्पति चेयर जमी आसेम्बली बाचस्पति होती मुख्य ठीक सेमती आमर आसेम्बली मान बाचस्पति मान्यवर महामान्य बाचस्पति चेयरटी सुसज्जित होती एवं पाखरे स्वास्थ्य मंत्री गणशिक्षा मंत्री मुख्यमंत्री कृषि मंत्री क्रीड़ा मंत्री एवं तांको पछक रही विधायक मान सीट आउपटे रहा आमर विरोधी दल नेता एवं विरोधी दल विधायक एवं विरोधी दल एपट आगे जो रहा आमर आईएएस अफिसर सचिव जो मान तत्वावधान आसेम्बली कार्यक्रम चालू रहे सुंदर भाव में पूरा सत्य जमी लगुच रियली आम विधानसभा भितर अच्छू जाऊ केमिति लगुच आपण मानक मतामत देवे रही नमस्कार। महामारी जथा हईजा एवं ग्रामर रोगरे जो प्रश्न पचारि अत्यंत उत्साहजनक मैसूर किछि ग्रामांचल महामारी हईजा एवं ग्रामर रोग पाई सरकार पूरा तत्परतार सहित विहित पदक्षेप नेइछन्ति जेमिति सेठारे थिबा समस्त सरकारी डाक्तरखाना गुड़िकरे उपयुक्त मेडिसिन सागको अभिज्ञ डाक्तर दल सह नर्स मानकु नियोजित करा जायछि एवं ग्रामांचल को मध्य उपयुक्त परिमल एवं शुद्ध पानीय जल पाई समस्त नलकूप ब्लीचिंग पाउडर माध्यम शुद्ध करने समस्त प्रकार पदक्षेप लिया जायछि। प्रत्येक सरकारी एवं बेसरकारी डाक्तरखाना मानकरे रोगी मानकु मागणारे चिकित्सा कराइबाकु जोगाई दिया जायछि। धन्यवाद। धन्यवाद विभागीय मंत्री महोदय। वर्तमान माननीय विरोधी दलर विधायिका को अनुमति देउछि से ताकर प्रश्न रखिबे।
କିପରି ନାହିଁ ଏହାର ଉତ୍ତର ଶିକ୍ଷା ମନ୍ତ୍ରୀ ରଖିବେ। ମାନ୍ୟବର ଶିକ୍ଷା ମନ୍ତ୍ରୀ ଆପଣ ଆପଣଙ୍କ ଉତ୍ତର ପ୍ରତିସ୍ଥାପନ କରନ୍ତୁ। ଧନ୍ୟବାଦ ବାଚସ୍ପତି ମହୋଦୟା। ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ପଚାରିଛନ୍ତି ତାହା ଅତି ଉତ୍ସାହଜନକ। ମୁଁ ଏଠାରେ ମାନ୍ୟବର ବିଧାୟିକାଙ୍କୁ ଏହା ସମ୍ପର୍କରେ ଅବଗତ କରାଇ ଦେବାକୁ ଚାହେଁ ଯେ ସରକାରଙ୍କ ତରଫରୁ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ୟୁନିଫର୍ମ ବର୍ଷର ଆରମ୍ଭରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିଲା। ହେଲେ ବିଦ୍ୟାଳୟ ସ୍ତରରେ ଉପଯୁକ୍ତ କମିଟି ଗଠନ କରାଯାଇ ପାରିନଥିଲା। ସେଥିପାଇଁ ସମସ୍ତ ବିଦ୍ୟାଳୟରେ ସଠିକ୍ ସମୟରେ ୟୁନିଫର୍ମ ପହଞ୍ଚି ପାରିନାହିଁ। ଏହି ସମସ୍ୟାଟି ମୋ ଦୃଷ୍ଟିଗୋଚର ହେବା ପରେ ମୁଁ ସମସ୍ୟାଟିକୁ ଯଥାଶୀଘ୍ର ସମାଧାନ କରିବାକୁ ପ୍ରୟାସ କରୁଛି। ସେଥିପାଇଁ ସମସ୍ତ ଜିଲ୍ଲା ଅଧିକାରୀମାନଙ୍କୁ ଏଥିପ୍ରତି ବିହିତ ପଦକ୍ଷେପ ନେବା ପାଇଁ ଆଦେଶ ଦେଉଛି। ଆଶା କରେ 1 ମାସ ଭିତରେ ସବୁ ବିଦ୍ୟାଳୟରେ ଠିକ୍ ସମୟରେ ପୋଷାକ ପହଞ୍ଚିଯିବ। ଧନ୍ୟବାଦ। ଧନ୍ୟବାଦ ବିଭାଗୀୟ ମନ୍ତ୍ରୀ ମହୋଦୟା। ମାନ୍ୟବର ବିରୋଧୀ ଦଳର ବିଧାୟକଙ୍କୁ ଅନୁମତି ଦେଉଛି ସେ ତାଙ୍କର ପ୍ରଶ୍ନ ରଖନ୍ତୁ। ଧନ୍ୟବାଦ ମାନ୍ୟବର ବାଚସ୍ପତିଙ୍କ ମାଧ୍ୟମରେ ମୁଁ ମାନ୍ୟବର କ୍ରୀଡ଼ାମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହେଁ ଯେ ରାଜ୍ୟର ସମସ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ନିର୍ଦ୍ଧାରିତ ଯୋଜନାକୁ ଲୋକଲୋଚନକୁ ଆଣିବାକୁ ରାଜ୍ୟ ତଥା କ୍ରୀଡ଼ା କ୍ଷେତ୍ରରେ ଦେଶର ଗୌରବକୁ ଆଗକୁ ନେବା ପାଇଁ ସରକାର କେଉଁ ପଦକ୍ଷେପ ନେଇଛନ୍ତି କି? ଯଦି ନେଇଛନ୍ତି ଏହା କେବେ କାର୍ଯ୍ୟକାରୀ ହେବ ଆମକୁ ଟିକେ ଅବଗତ କରାଇବେ ମାନ୍ୟବର ମନ୍ତ୍ରୀ। ଉତ୍ତର ପ୍ରତିସ୍ଥାପନ କରନ୍ତୁ। धन्यवाद बाचस्पति महोदया। मान्यवर विधायक जो प्रश्न पचारिछन्ति ताहा अत्यंत उत्साहजनक। मान्यवर विधायक को अवगत निमंते मु जणाई देबाकु चाहे जे विगत वर्षमान तुलनाରେ ए वर्ष आम राज्य तथा देश क्रीड़ा क्षेत्र में अधिक आगକୁ ଯାଇଛି। यार मुख्य कारण होछि ग्राउंड लेवल क्रीड़ा प्रति थिबा प्रतिभा को अन्वेषण करी सेमानकु समस्त प्रकार सुविधा सुयोग जोगाई देबा। आउ एक एही कार्य को आगे आगକୁ ନେବା ପାଇଁ ପ୍ରତ୍ୟେକ ସରକାରୀ ବିଦ୍ୟାଳୟ ମାନଙ୍କରେ କ୍ରୀଡ଼ା ଛାତ୍ରାବାସ ନିର୍ମାଣ କରାଯାଇଛି। ସମସ୍ତ ସରକାରୀ ବିଦ୍ୟାଳୟ ମାନଙ୍କରେ ଆବଶ୍ୟକୀୟ କ୍ରୀଡ଼ା ସାମଗ୍ରୀ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର ସୁବିଧା ସୁଯୋଗ ମହଜୁଦ ଅଛି। କ୍ରୀଡ଼ା ପ୍ରତି ଆଗ୍ରହ ଥିବା ଛାତ୍ରଛାତ୍ରୀମାନଙ୍କୁ ଆନ୍ତର୍ଜାତୀୟ ସ୍ତରୀୟ ଟ୍ରେନର କିମ୍ବା ପ୍ରଶିକ୍ଷକ ଯୋଗାଇ ଦିଆଯାଇଛି। ଧନ୍ୟବାଦ। ଧନ୍ୟବାଦ ବିଭାଗୀୟ ମନ୍ତ୍ରୀ ମହୋଦୟ। ବର୍ତ୍ତମାନ ମାନ୍ୟବର ବିରୋଧୀ ଦଳର ବିଧାୟକଙ୍କୁ ଅନୁମତି ଦେଉଛି ସେ ତାଙ୍କର ପ୍ରଶ୍ନ ରଖନ୍ତୁ। ବାଚସ୍ପତି ମହୋଦୟ। ମାନ୍ୟବର ବାଚସ୍ପତିଙ୍କ ମାଧ୍ୟମରେ ମୁଁ କୃଷି ମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ ଯେ ଆମ ରାଜ୍ୟ ହେଉଛି ଏକ କୃଷି ପ୍ରଧାନ ରାଜ୍ୟ। ରାଜ୍ୟର ସମୁଦାୟ ଜନସଂଖ୍ୟାର 95% ଲୋକ କୃଷି ଉପରେ ନିର୍ଭରଶୀଳ। କିନ୍ତୁ ରାଜ୍ୟରେ ବନ୍ୟା ଏବଂ ନଈ ବଢ଼ି ମୁଖ୍ୟ ବାଧକ ସାଜିଛି। ମାନ୍ୟବର ମନ୍ତ୍ରୀ ଏହା ପାଇଁ କିଛି ବିହିତ ପଦକ୍ଷେପ ନେଇଛନ୍ତି କି ଏହାର ଉତ୍ତର ରଖନ୍ତୁ। ମାନ୍ୟବର କୃଷି ମନ୍ତ୍ରୀ ଆପଣ ଆପଣଙ୍କ ଉତ୍ତର ପ୍ରତିସ୍ଥାପନ କରନ୍ତୁ। ମାନ୍ୟବର ବାଚସ୍ପତି ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ମୁଁ ମାନ୍ୟବର ବିଧାୟକଙ୍କୁ ଅବଗତ କରାଇବାକୁ ଚାହୁଁଛି ଯେ ରାଜ୍ୟରେ ଯେଉଁ ସବୁ ସ୍ଥାନରେ ବନ୍ୟା ସମସ୍ୟା ଦେଖାଯାଉଛି ସେହି ସବୁ ସ୍ଥାନରେ କେନାଲ କରିବା ସମସ୍ତ ବିହିତ ପଦକ୍ଷେପ ସରକାର ନେଇଛନ୍ତି ଯାହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। ଗତ ବର୍ଷ ରିପୋର୍ଟ ଅନୁସାରେ 10,000 ହେକ୍ଟର ଚାଷ ଜମି ବନ୍ୟା ପ୍ରଭାବିତ ହୋଇ କୃଷକମାନେ କ୍ଷତି ସହିଛନ୍ତି। ତେଣୁ ସରକାରମାନେ ଏହାକୁ ଗଭୀରତାର ସହ ନେଇ ଏହି ସମସ୍ୟାର ସମାଧାନ ପାଇଁ ବନ୍ୟାପ୍ରଭାବିତ ଅଞ୍ଚଳରେ କେନାଲ ନିର୍ମାଣ ସହିତ ନଦୀଗୁଡ଼ିକର ଖନନ ପାଇଁ ଜରୁରୀକାଳୀନ ପଦକ୍ଷେପ ନେଇଛନ୍ତି। ଧନ୍ୟବାଦ। ବିରୋଧୀ ଦଳର ବିଧାୟକଙ୍କୁ ଅନୁମତି ଦେଉଛି ସେ ତାଙ୍କର ପ୍ରଶ୍ନ ରଖନ୍ତୁ। ଧନ୍ୟବାଦ ବାଚସ୍ପତି ମହୋଦୟ। ମହାମାନ୍ୟ ବାଚସ୍ପତିଙ୍କ ମାଧ୍ୟମରେ ମାନ୍ୟବର କ୍ରୀଡ଼ାମନ୍ତ୍ରୀଙ୍କୁ ମୋର ଶୁଭେଚ୍ଛା। ପ୍ରଶ୍ନ ଯେ ଗତ ଅଲିମ୍ପିକ୍ସରେ ଆମ ରାଜ୍ୟର ପ୍ରତିଯୋଗୀମାନେ ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିଲେ। ମାନ୍ୟବର କ୍ରୀଡ଼ାମନ୍ତ୍ରୀଙ୍କୁ ମୋର ପ୍ରଶ୍ନ ସରକାର ଏହି ଦିଗରେ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି କି? ଯଦି ନେଇଛନ୍ତି ତାହେଲେ କି ପଦକ୍ଷେପ ନେଇଛନ୍ତି ଆପଣ ତାର ଉତ୍ତର ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ଆପଣ ଆପଣଙ୍କ ଉତ୍ତର ପ୍ରତିସ୍ଥାପନ କରନ୍ତୁ। धन्यवाद महामान्य बाचस्पति। मान्यवर विधायक जो प्रश्न पचारिछन्ति ताहा अत्यंत उद्वेगजनक। मु यार उत्तर रखिବାକୁ चाहूँगी। विगत वर्षमानक ठारू ए वर्ष आम राज्यर क्रीड़ाविद माने आखिदृश्य प्रदर्शन କରିଛନ୍ତି। किंतु अन्य राज्य मानक अपेक्षा आम राज्य एई ओलंपिक रे भल प्रदर्शन करि पारि नाही। कारण मो पाखरे थिबा तथ्य अनुसार
ପୂର୍ବ ସରକାର ଏହି ପ୍ରତି କିଛି ସେଭଳି ବ୍ୟବସ୍ଥା କରିନଥିଲେ କିମ୍ବା ସୁଯୋଗ ଯୋଗାଇ ଦେଇନଥିଲେ, କିନ୍ତୁ ଆମ ସରକାର ସମ୍ପୂର୍ଣ୍ଣ ଭାବେ ଏହା ଏହି ଦିଗରେ ସଜାଗ ଅଛନ୍ତି। ଆମେ ଏଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖାଏଁ ଟିମ୍ କରିଛୁ, ଯେଉଁମାନେ ଗ୍ରାଉଣ୍ଡ ଲେଭେଲକୁ କିପରି ଏହାର ସମାଧାନ ହୋଇପାରିବ ଏବଂ ସୁବିଧାଜନକ କ୍ରୀଡ଼ାବିତମାନେ ପାଇପାରିବେ ତାହାର ଏକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ତାପରେ ସରକାର ଏହାର ବିହିତ ପଦକ୍ଷେପ ଗ୍ରହଣ କରିବେ। ଧନ୍ୟବାଦ ବିଭାଗୀୟ ମନ୍ତ୍ରୀ ମହୋଦୟ। ଆଜିର ଏହି ପବିତ୍ର ଅଧିବେଶନରେ ଉପସ୍ଥିତ ଥିବା ମାନନୀୟ ମୁଖ୍ୟମନ୍ତ୍ରୀ